ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, 2024 ମସିହାର ପଞ୍ଜିକା ଅନୁସାରେ ପାଳକ ସମାଚାର ଏବଂ ବୃଷ୍ଟି ଯୋଗ ଓ କୃଷି ସମାଚାର ଏହି ଭିଡ଼ିଓରେ ଆମେ ଜାଣିବା। ହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ସମସ୍ତଙ୍କୁ ଆଗରେ ଆପଣ ଦେଖି ନେଇପାରିବେ। ହେଲେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଜାଣିବା ପାଳକ ସମାଚାର 2024। ଏ ବର୍ଷ ଗଣିତାଧିପତି ମଙ୍ଗଳ। ଏହାର ଫଳ ହେଉଛି ପ୍ରାକୃତିକ ଦୁର୍ବିପାକ। ତାପରେ ପାଳକାଧିପତି ରବି। ଏହାର ଫଳ ହେଉଛି ଜନକ୍ଷୟ, ଶସ୍ୟହାନି। ଏ ବର୍ଷ ରାଜା ଚନ୍ଦ୍ର, ସୁଶାସନ ସତ୍ତ୍ୱେ ଅସନ୍ତୋଷ। ଏହାପରେ ମନ୍ତ୍ରୀ ବୃହସ୍ପତି। ଏହାର ଫଳ ହେଉଛି ସାମରିକ ଶକ୍ତି ବୃଦ୍ଧି। ଏ ବର୍ଷ ପୁରୋହିତ ରବି। ଏହାର ଫଳ ହେଉଛି ଅଙ୍ଗପୀଡ଼ା, ରୋଗ ବୃଦ୍ଧି। ତାପରେ ଜ୍ୟୋତିଷୀ ବୁଧ। ଏହାର ଫଳ ହେଉଛି ଆଧ୍ୟାତ୍ମିକ ଚିନ୍ତା ବୃଦ୍ଧି। ଏ ବର୍ଷ ପରିକକ୍ଷ ଶନି। ଏହାର ଫଳ ହେଉଛି ଯୁଦ୍ଧ ଦ୍ୱାରା କ୍ଷୟକ୍ଷତି। କରଣ ହେଉଛି ମଙ୍ଗଳ। ଏହାର ଫଳ ହେଉଛି ଅଶାନ୍ତି, ଅସନ୍ତୋଷ। ଏ ବର୍ଷ ଡଗର ହେଉଛି ଶୁକ୍ର। ଏହାର ଫଳ ହେଉଛି ଅରାଜକତା ବୃଦ୍ଧି। ତାଡ଼ନୀୟ ହେଉଛି ଚନ୍ଦ୍ର। ଏହାର ଫଳ ହେଉଛି ଶସ୍ୟ ବୃଦ୍ଧି, ସୁବୃଷ୍ଟି। ଏ ବର୍ଷ ଅର୍ଥରକ୍ଷକ ହେଉଛି ବୃହସ୍ପତି। ଏହାର ଫଳ ହେଉଛି ଆର୍ଥିକ ଉନ୍ନତି। ଆସ୍ଥାନ ରକ୍ଷକ ରବି। ଏହାର ଫଳ ହେଉଛି ସୁଦୃଢ଼ ସ୍ଥିତି। ସଂଗ୍ରାମାଧିପତି ଶୁକ୍ର। ଏହାର ଫଳ ହେଉଛି ଯୁଦ୍ଧ ପରିସ୍ଥିତି। ଧାନ୍ୟାଧିପତି ଚନ୍ଦ୍ର। ଏହାର ଫଳ ହେଉଛି ଶସ୍ୟ ହାନି। ଏ ବର୍ଷ ମେଘାଧିପତି ଶନି। ଏହାର ଫଳ ହେଉଛି ଅସମୟ ବୃଷ୍ଟି। ଏ ବର୍ଷ ଶସ୍ୟାଧିପତି ମଙ୍ଗଳ। ଏହାର ଫଳ ହେଉଛି ଶସ୍ୟ କ୍ଷୟକ୍ଷତି। ହେଲେ ଆସନ୍ତୁ, ଆମେ ଜାଣିବା 2024 ମସିହାର ବୃଷ୍ଟି ଯୋଗ ଓ କୃଷି ସମାଚାର। ଏ ବର୍ଷ ମେଘର ନାଁ ଆବର୍ତ୍ତିକ, ଅର୍ଥାତ୍ ବାଲ୍ୟାବସ୍ଥା। ଅସମୟ ବୃଷ୍ଟି ଓ ଝଡ଼ ତୁଫାନ, ପଶ୍ଚିମ ବାୟୁ ପ୍ରତ୍ୟାବର୍ତ୍ତନ ହେତୁ ଆକସ୍ମିକ ଘୂର୍ଣ୍ଣିବାତ୍ୟା, ଅସମୟ ବହୁ ଜଳ ବୃଷ୍ଟି, ଦକ୍ଷିଣ ଭାଗରେ ଏକାଧିକ ସାମୁଦ୍ରିକ ଝଡ଼ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତୁ, ଆମେ ଜାଣିବା ଶାସ୍ତ୍ର ମତ ଅନୁସାରେ ମେଘର ଏହି ଅବସ୍ଥାରେ ଅଦିନରେ ଅସମୟରେ ବୃଷ୍ଟି ହେତୁ ଏବଂ କୀଟ ପତଙ୍ଗ ଆଦି ଯୋଗୁଁ ଶସ୍ୟ ନଷ୍ଟ ହୋଇ ଖାଦ୍ୟ ଅଭାବ ଦେଖାଦେବ। ଏହି ମେଘାବସ୍ଥା କାଳରେ ସାକରକନ୍ଦା, କନ୍ଦମୂଳ, କଦଳୀ, ଦ୍ରାକ୍ଷା ଆଦି ପ୍ରଚୁର ପରିମାଣରେ ହୁଏ। ଏହିପରିକି ମଲ୍ଲି, ମନ୍ଦାର, କେତକୀ, ଟଗର, ଚମ୍ପା ଆଦି ଫୁଲ ବେଶ ପ୍ରସ୍ଫୁଟିତ ହୁଏ। ପନିପରିବା ଫସଲ ବେଶ ଭଲ ହେଲେ ମଧ୍ୟ ବର୍ଷା ଓ ପୋକ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏ ସମ୍ବତ୍ସରରେ ମେଘର ଗୃହ ପୂର୍ବାଗ୍ନେୟ କୋଣରେ ବୃଷ୍ଟି କରିବେ। ପଶ୍ଚିମ ବାୟବ୍ୟ କୋଣରୁ ଏ ମେଘର ଆସ୍ଥାନ ଶାକଦ୍ୱୀପେ ସୈନ୍ୟ। ଏକ ପଦ୍ମ ଆବର୍ତ୍ତିକ ମେଘ ହେଲେ ଧାନ, ଫଳ ଓ ପୁଷ୍ପାଦି ବିଶେଷ ପରିମାଣରେ ହୁଅନ୍ତି। ଏ ସମ୍ବତ୍ସରରେ ଦଧି ସମୁଦ୍ରରୁ ଇନ୍ଦ୍ରବୃଷ୍ଟି କରିବେ 96 ଦିନ ମାତ୍ର। ଏ ମଧ୍ୟରେ ସମୁଦ୍ରରେ 48 ଦିନ, ନଦୀ ପର୍ବତେ 25 ଦିନ, ଦେଶରେ 19 ଦିନ ବୃଷ୍ଟି ହେବ। ଆଡ଼କ ମାତ୍ର 100 ଜଣ ମଧ୍ୟରେ ଉତ୍ସର୍ଗଜ 30 ଜଣ, ବହୁଡ଼ଜ 10 ଜଣ, ଏ ଆଡ଼କ ମାତ୍ର ପାତ୍ରରେ ଦଧି ସମୁଦ୍ରରୁ ଇନ୍ଦ୍ରବୃଷ୍ଟି 1 ମାଣ 8 ବିସା, ନଦୀ ପର୍ବତେ ଭାଗ 6କୁ ବୃଷ୍ଟି 9 ମାଣ 8 ବିସା, ପୃଥିବୀରେ 4 ଭାଗକୁ 6 ମାଣ 8 ବିସା ମାତ୍ର ହେବ। ଏ ସମ୍ବତ୍ସରରେ ଦେଶରେ ଶସ୍ୟ 6 ବିସା 8 ଗଣ୍ଡା ମାତ୍ର ବୃଷ୍ଟି ପ୍ରମାଣ 96 ଦିନ ହେବ।